ସମସ୍ତେ ଭଲରେ ଥିବେ। ତ ଆଜି ସେମିତି ଆଉ ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆଜି ରେସିପିଟା ବହୁତ ସିମ୍ପଲ୍ ଅଛି ଆଣ୍ଡ ସମସ୍ତେ ଟିଫିନ୍ ବଗେରା ସବୁଥିପାଇଁ ନେଇକି ଅଫିସ୍ ଫଫିସ୍ ନେବା ପାଇଁ ବହୁତ ଇଜି ପ୍ରୋସେସ୍ ଆଣ୍ଡ ବହୁତ ଇଜିଲି ଆପଣ ବନେଇବେ ଆଣ୍ଡ ସେଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ରେସିପିର ନାଁ ହେଉଛି ଆଳୁ ପୁରୀ। ତ ଆପଣ ଜାଣିପାରୁଥିବେ ପୁରୀ ଯେମିତି ସେଥିରେ ଆଳୁ ଦିଆହେଇକି କେମିତି କ'ଣ ବନା ହେବ। ତ ପୁରା ପ୍ରୋସେସ୍ଟାକୁ ଆପଣ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ ଆଣ୍ଡ ବହୁତ ଇଜି ପ୍ରୋସେସ୍ରେ ଆପଣ ବନେଇ ପାରିବେ। ସୋ ଚାଲନ୍ତୁ ଦେଖିବା। ଦୁଇ କପ୍ ବର୍ତ୍ତମାନ ମୁଁ ନେଇଯାଇଛି, ଏଥିରେ ଅଟା ନେଇଯାଇଛି, ଅଟା ଦୁଇ କପ୍ ନେଇଛି। ତାପରେ ମୁଁ ଚାରିଟା ଛୋଟ ଛୋଟ ଆଳୁ ନେଇଛି। ଆପଣ ଚାହିଁଲେ ବଡ଼ ଆଳୁ ନେଲେ ସେଇଟା ଆପଣ ନେଇପାରିବେ, ମାନେ ଦୁଇଟା ନେଇପାରିବେ। ତ ମୁଁ ଛୋଟ ଆଳୁ ଯେହେତୁ ନେଇଛି ଚାରିଟା ନେଇଛି, ତ ତା ସ୍ଲାଇସ୍ କରିଦେବେ ଏମିତି ପ୍ରପର୍ଲି, ହାତରେ ଦଳିବେନି, ତାକୁ ଏମିତି ସ୍ଲାଇସ୍ କରିଦେବେ। ତ ସିଏ ପ୍ରପର୍ଲି ହେଇଯିବା ଦରକାର, ତା ହାତରେ ଏମିତି ଦଳିଦେଲେ ସିଏ ମାନେ ପ୍ରପର୍ ହେଇଯିବ ସବୁଆଡ଼କୁ। ଏମିତି କରିକି ଚାରିଟାକୁ ଆପଣଙ୍କୁ କରିବାର ଅଛି। ଆପଣ ଏଥିରେ ସଲ୍ଟ ନେଇଯିବେ, ଠିକ୍ ଅଛି, ସଲ୍ଟ ଆପଣଙ୍କ ହିସାବରେ ନେବେ, ଯାହା ଅଧିକ ସଲ୍ଟ ପ୍ରଥମରୁ ପକାଇବେନି ନହେଲେ ହଇରାଣ ହେବେ, ପକାଇବେନି ଯେତିକି ଦରକାର। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲାଲ ମିର୍ଚି ପକାଉଛି, ଆପଣ ଯେଉଁ ଅନୁସାରେ ଆପଣଙ୍କର ଇଏ ଆପଣ ସେଇ ଅନୁସାରେ ପକାଇବେ। ମୁଁ ହାଫ୍ ଟିସ୍ପୁନ୍ ପକାଉଛି। ଚାମଚ ନେଇଯାଉଛି ଆମର ଧଳା ରାଶି, ତାକୁ ପକାଇଦେବା, ଯେଉଁଟାକୁ ଟିଲ୍ କହୁଛନ୍ତି ସେଇଟା ଗୋଟେ ଧଳା ରାଶି ପକାଇଦେବା। ଟିସ୍ପୁନ୍ର ହଳଦୀ ପକାଇଦେବା, ଗୋଟେ ଟିସ୍ପୁନ୍ ବର୍ତ୍ତମାନ ଜିରା ପକାଇଦେବା, ଏଥିରେ ପାଣି ଆଧା ଟିସ୍ପୁନ୍ ପକାଇବା। ଜୁଆଣି ବିନା କୌଣସି ପ୍ରକାରର ଏମିତିଆ ଯେମିତି ଆମେ ଯେଉଁ ଆଳୁ ପୁରୀର ମାନେ କିଛି ନାହିଁ, ତ ଜୁଆଣି ଆମେ ହାଫ୍ ଟିସ୍ପୁନ୍ ଏଥିରେ ପକାଇବା, ଠିକ୍ ଅଛି, ହାଫ୍ ଟିସ୍ପୁନ୍ ଜୁଆଣି। ଦୁଇଟା ଲଙ୍କା ପକାଇଦେଲି ପୁରା କାଟିକି ପତଳା, ସେଇ ଅନୁସାରେ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ ପତ୍ର ମୁଁ ପକାଇ ଦେଉଛି ଏଥିରେ। ତ ଏତିକି ପକାଇଦେବେ, ଦେନ୍ ତାକୁ ଆମେ ଗୋଳେଇ ଚାଲିବା, ଆଗ ତାକୁ ଗୋଳେଇ ଦେବା, ଦେନ୍ ତାପରେ ଯଦି ଦରକାର ପଡ଼େ ଆମେ ଟିକିଏ ପାଣି ମିଶାଇବା, ବଟ୍ ପାଣି ଜମା ବି ଦେବେନି, ବିକଜ୍ ଆଳୁରେ ପାଣି ଥାଏ, ସେଥିପାଇଁ ବୋଲି ଆମେ ତାକୁ ରଖିବା, ଧୀରେ ଧୀରେ ପାଣି ଦେବା, ଡାଇରେକ୍ଟଲି ପାଣି ଦେବାନି। ତ ପ୍ରଥମେ ଆମେ ତାକୁ ଗୋଳେଇବା, ଏଇ ତାକୁ ପ୍ରଥମେ ଏଇ କଣ୍ଡିସନରେ ଯେତେବେଳେ ଦରକାର ହେବ ଆମେ ପାଣି ଦେବା। ତ ଆମର ଯେଉଁ ରେସିପିଟାକୁ ଟିକିଏ କ୍ରିସ୍ପି ବନେଇବା ପାଇଁ ଆମେ ସେଥିରେ କ'ଣ କରିବା ନା, ଦୁଇ ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିଦେବା, ଠିକ୍ ଅଛି, ସୁଜି ଆଡ଼୍ କଲେ ସେଇଟା ଟିକିଏ କ୍ରିସ୍ପି ହେଇଯିବ। ତ ସେଥିପାଇଁ ବୋଲି ଆମେ ଟିକିଏ ମାନେ କ୍ରିସ୍ପିନେସ୍ ଆଣିବା ପାଇଁ ସୁଜି ଆଡ଼୍ କରିଦେବା, ଦେନ୍ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା। ମୁଁ ଫାଷ୍ଟରୁ କହିଛି କି ଆଳୁରେ ପାଣି ଥାଏ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା, ଆମକୁ ପ୍ରପର୍ ଡୋ ବନେଇବାର ଅଛି। ଏବେ ଆମେ ଏହାକୁ ଗୋଳେଇ ଦେଇଛେ ପ୍ରପର୍ଲି, ବଟ୍ ମୁଁ ଆଉ ଗୋଟେ ଜିନିଷ ପକାଇବା ଭଲ ପାଏ, ଏଇଟା ହେଲା କସ୍ତୁରୀ ମେଥି। ତ କସ୍ତୁରୀ ମେଥି ବର୍ତ୍ତମାନ ମୁଁ ଏଥିରେ ପକାଇଦେବି, ତାକୁ ପୁରା ଇଏ କରିଦେବି, କସ୍ତୁରୀ ମେଥି ପକାଇଦେବା, ହାଫ୍ ଟିସ୍ପୁନ୍ ପକାଇବେ, ଦେନ୍ ତାକୁ ପୁଣି ଗୋଳେଇଦେବେ, ମାନେ ଭଲକି ଚକଟିବେ, ଯେତିକି ଭଲରେ ଚକଟିବେ ଯେତେ ଭଲରେ ଇଏ ହେବ। ଦେନ୍ ଆପଣଙ୍କର ମୁଁ ଜମା ପାଣି ଦେଉନି, ଫାର୍ଷ୍ଟ ଅଳ୍ପ ଟିକିଏ ପାଣି ଦେଇଥିଲି, ଆଉ ଜମା ପାଣି ଦେଉନି, ତାକୁ ପ୍ରପର୍ଲି ଚକଟିଦେବା। ତ ବର୍ତ୍ତମାନ ଏମିତି କିଛି ଡୋଟା ବନିଯାଇଥିବ, ତାକୁ ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ତେଲ ପକାଇକି ତାକୁ ଆଉ 1-2 ମିନିଟ୍ସ ଗୋଳେଇଦେବା, ଦେନ୍ ତାକୁ ଗୋଟେ ଜାଗାରେ ଘୋଳେଇଦେବା। ତ ବର୍ତ୍ତମାନ ଆଉ 1-2 ମିନିଟ୍ ତାକୁ ଆମେ ଗୋଳେଇଦେବା, ଏଇଭଳିଆ ହେଇଯାଇଛି। ତ ଏହାକୁ ଆମେ କ'ଣ କରିବା ନା, ଆମେ ଯେହେତୁ ତାକୁ ତେଲରେ 2 ମିନିଟ୍ ତେଲ ପକାଇଲା ପରେ 2 ମିନିଟ୍ ଗୋଳେଇଦେଲେ, ବର୍ତ୍ତମାନ ଏହାକୁ ଆମେ 15 ମିନିଟ୍ ପାଇଁ ବୋଲି ଏକ୍ଜାକ୍ଟଲି ଆପଣ ତାକୁ ଗୋଟେ ଜାଗାରେ ଘୋଡ଼େଇକିନା ରଖିଦେବେ। ତ ମୁଁ ବର୍ତ୍ତମାନ ଏହାକୁ ଘୋଡ଼େଇ ଦେଉଛି 15 ମିନିଟ୍ ପର୍ଯ୍ୟନ୍ତ, ତ ସେ 15 ମିନିଟ୍ ପର୍ଯ୍ୟନ୍ତ ଥାଉ ଭଳିଆ କିଛି ଦେଖାଯିବ। ତ ତାକୁ ଆମେ ବର୍ତ୍ତମାନ ଗୋଳା କରିଦେବା, ଗୋଟେ ଗୋଟେ ଛୋଟ ଛୋଟ ଗୋଳା କରିଦେବା ଆଣ୍ଡ ଦେନ୍ ତାକୁ ତେଲରେ ପକାଇ ଛାଣିବା। ତ ମୁଁ ବର୍ତ୍ତମାନ ତାକୁ ଇଏ କରିକି ଗୋଳା କରିଦେବା। ତ ଆମର କିଛି ଗୋଳା ଗୁଡ଼ା ଏଇ ଟାଇପ୍ର ଏମିତି ବନିବ, ଏମିତି ଗୋଲ ଗୋଲ କରିକି 15-16 ପାଖାପାଖି ଗୋଳା ବନିବ। ଏମିତି କିଛି ଆମକୁ ବେଲିଆର ଅଛି, ସାଇଜ୍ରେ ଜାଣନ୍ତୁ, ଟେଷ୍ଟରେ ଜାଣନ୍ତୁ, ଠିକ୍ ଅଛି। ତ ମୁଁ ରାଉଣ୍ଡ ସେପ୍ ପୁରା କରିପାରିନି, ବନେଇବି ରାଉଣ୍ଡ ସେପ୍, ମୋର ଏଇଟା ବନେଇକି ଏଇଭଳିଆ କିଛି ହେଇଯାଇଛି, ପୁରା ରାଉଣ୍ଡ ସେପ୍ ବର୍ତ୍ତମାନ ହେଇଗଲା ପ୍ରପର୍ଲି। ତ ଆମେ ତାକୁ ବର୍ତ୍ତମାନ ତେଲରେ ଛାଣିବା, ଠିକ୍ ଅଛି। ତେଲ ଆମର ଗୋଟେ ପକାଇକି ଟିକିଏ ଗରମ କରିଦେଇଥିଲି ଗୋଟେ ଜାଗାରେ, ମାନେ ଆମର ଗୋଟେ କଡ଼େଇରେ ତେଲ ନେଇକି ତେଲଟାକୁ ଗରମ କରିଦେଇଛି। ତେଲ ଗରମ ହେଇଛି ନା ନାହିଁ ଦେଖିବା, କେମିତି ଛୋଟିଆ ଗୋଟେ ଡୋଟେ ପକାଇବା ଏଥିରେ,
ଏଇଟା ଉଠୁଛି ନା ନାହିଁ ଦେଖିବାର ଅଛି। ତ ବର୍ତ୍ତମାନ ତେଲ ଗରମ ହେଇଛି ନା ନାହିଁ ଦେଖିବା, ଫୁଲୁଛି ନା ନାହିଁ ଆଗ ଏଇଟା। ଯେହେତୁ ତେଲ ଆମର ଠିକ୍ ଗରମ ଅଛି, ଏବେ ଆମେ ଏଇଟାକୁ ସେଥିରେ ପକାଇଦେବା। ଦେଖିବାର ଅଛି ଆମ ଆଳୁ ପୁରୀ ପ୍ରପର୍ ଫୁଲୁଛି ନା ନାହିଁ। ତ ବର୍ତ୍ତମାନ ଆମ ପୁରୀଟା ଟିକେ ଏମିତି ଫୁଲିଗଲା, ମୁଁ କହିଥିଲି ନା ହେରେ ଫାଷ୍ଟ ଦୁଇଟା ଆମର ଟିକେ ଅସୁବିଧା ହେଲା, ତ ଏଇଟା ବର୍ତ୍ତମାନ ପ୍ରପର୍ଲି ଫୁଲି ଯାଇଛି ପୁରୀଟା। ଆପଣ ଦେଖନ୍ତୁ ପୁରା ବଢ଼ିଆ ଦେଖାହେଉଛି, ବଢ଼ିଆ ବି ଇଏ ହେଉଛି। ତ ଆମେ ଦେଖିବା ଆମର କିଛି ବନିକି ଏଇ ଟାଇପ୍ର କିଛି ହେଇଯିବ, ଠିକ୍ ଅଛି। ଆମ ପୁରୀଟା ଏଇ ଟାଇପ୍ର କିଛି ବନିକି ହେଇଯିବ ରେଡ଼ି। ତ ଆମ ଆଳୁ ପୁରୀ କେତେ ବଢ଼ିଆ ଫୁଲିଥିଲା ଆପଣମାନେ ଦେଖିଲେ, ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆଳୁ ପୁରୀ। ତ ୟାକୁ ଆମେ ଭାଙ୍ଗିକି ଦେଖିବା, ଏଇଟା ଆରାମସେ ଭାଙ୍ଗି ଯାଉଛି ଆଣ୍ଡ ପ୍ରପର୍ଲି ଦେଖନ୍ତୁ ଆପଣ ଦେଖାଉଛି ତା ଭିତରେ ଏତେ ମସ୍ତ ବି ସାଉଣ୍ଡ ଆସୁଛି। ତ ଏଇଟା ପୁରା ବଢ଼ିଆସେ ହେଇଛି। ତ ଆପଣମାନେ ୟାକୁ ଘରେ ବନାନ୍ତୁ ଆଣ୍ଡ ବହୁତ ମାନେ ମସ୍ତ ଆପଣଙ୍କୁ ଲାଗିବ ଆଣ୍ଡ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, ବହୁତ କମ୍ ସମୟରେ ଆପଣ ବନେଇ ପାରିବେ। ଯେକୌଣସି ଲୋକ ଯିଏ ଟିଫିନ୍ ନେବାକୁ ଚାହୁଁଛନ୍ତି, ତ ଅଫିସ୍କୁ ଆରାମସେ ଆପଣ ଟିଫିନ୍ ଭଳିଆ ନେଇକି ଯାଇପାରିବେ। ୟାକୁ ଆପଣ ଖଟା ସହିତ କିମ୍ବା କୌଣସି ମଟର ତରକାରୀ ହେଲା କି ଯାହା ବି ତରକାରୀ ସହିତ ୟାକୁ ଆପଣ ଖାଇପାରିବେ, ଠିକ୍ ଅଛି। ଦେଖିଲେ କେମିତି ଆମର ଆଳୁ ପୁରୀ ତିଆରି ହେଇକି ରେଡ଼ି ହେଇଗଲା, ଆପଣମାନେ ତାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୁଁ ଯେଉଁ ପ୍ରୋସେସ୍ କରି ସେ ପ୍ରୋସେସ୍ ଯିବେ, ବଟ୍ ମୁଁ ଏଇ ପ୍ରୋସେସ୍ ଯେହେତୁ ଏଇଟା ମୁଁ ପ୍ରଥମ ଥର ବନାଉଥିଲି, ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ତିନିଟା ଜିନିଷ ଏଥିରେ କହିବାକୁ ଚାହୁଁଛି। ମୁଁ ଦୁଇଟା ଜାଗାରେ ଭୁଲ କରିଦେଇଥିଲି, ଗୋଟେ ଜାଗାରେ ଏକ୍ସଟ୍ରା ଅଧିକ ଟିକିଏ ପାଣି ନେଇଯାଇଥିଲି ଯେଉଁଟାକି ଆପଣ ଜମା ନେବେନି, ଆଉ ଲଙ୍କାକୁ ମୁଁ ବହୁତ ବଡ଼ କରିନା କାଟିଥିଲି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରିକିନା କାଟିବେ, ଲଙ୍କାକୁ ପୁରା ଛୋଟ ଛୋଟ କରିକିନା କାଟିବେ ଆଣ୍ଡ ଆଉ ଗୋଟେ ଜିନିଷ କହିଦେଉଛି, ପାଣି ବହୁତ କମ୍ ଦେବେ। ପାଣି ଅଧିକା ଦେଲା ମାନେ ଆପଣଙ୍କୁ ସେଥିରେ ଅଟା କିମ୍ବା ସୁଜି ପୁଣି ଥରେ ଆଡ଼୍ କରିକି ଆପଣ ତାକୁ ଦଳିବାକୁ ପଡ଼ିବ, ଠିକ୍ ଅଛି। ତ ଏଇ ଜିନିଷଟାକୁ ଫଲୋ କରିବେ ଆଣ୍ଡ ତାକୁ ପ୍ରପର୍ଲି ଯେମିତି ଗରମ କରିକି, ଯେମିତି ତେଲ ଗରମ ଥିବା ଟାଇମ୍ରେ ତାକୁ ପକାଇକି କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଆରାମସେ ବନେଇକି ତାକୁ ଖାଇବେ। ତ ମୁଁ ଯେଉଁ ତିନିଟା ପ୍ରୋସେସ୍ କହିଲି, ଯେଉଁଥିପାଇଁ ମୋର ଫେଲ୍ ହେଲା ବଟ୍ ତା'ପରେ ମୋର ସକ୍ସେସ୍ ମିଳିଲା, ଯେହେତୁ ମୁଁ ତାକୁ ପୁଣି ପୁଣି ଥରେ ତାକୁ ଚେଷ୍ଟା କଲି ତାକୁ ପ୍ରପର୍ କରିବା ପାଇଁ। ସେଇ ଜିନିଷକୁ ଫଲୋ କରନ୍ତୁ ଆଣ୍ଡ ସେମିତି ଯେମିତି କହିଲି ସେମିତି ବନାନ୍ତୁ। ମୋର ଆଶା ଆପଣଙ୍କୁ ଡେଫିନେଟ୍ଲି ଭଲ ରେଜଲ୍ଟ ମିଳିବ। ବଟ୍ ମୁଁ ଯେଉଁ ଦୁଇଟା ତିନିଟା ଜିନିଷକୁ ମାନେ ଫେଲ୍ କଲି, ବିକଜ୍ କିଛି କିଛି ପୁରୀ ମୋର ବହୁତ ଜୋରରେ ଫୁଲୁଥିଲା, କିଛି କିଛି ପୁରୀ ମୋର ବିଲକୁଲ ଫୁଲୁନଥିଲା। ରିଜିନ୍ ଏହା, ତା ଭିତରେ ବଡ଼ ଯେତେବେଳେ ଲଙ୍କା ରହିଯିବ, ତ ଓବିଅସ୍ଲି ଆମେ ତାକୁ ମାନେ ବେଲେଇଲା ପରେ ସେ କ'ଣ ଫାଟିଯିବ ଟାଇପ୍ର ହେଇଯିବ ଯେତେବେଳେ ତେଲରେ ପକାଇବା, ତ ସେ ଜାଗାରେ ଆମର ପ୍ରୋବ୍ଲେମ୍ ଏଇଆ ହେବ କି ଆମକୁ ପ୍ରପର୍ ମାନେ ଆମର ଫୁଲିବ ନାହିଁ। ତ ଏଇ ଜିନିଷର ଧ୍ୟାନ ଦେବେ ଆଉ ଜମା ବି ଅଧିକା ପାଣି ଦେବେ ନାହିଁ, ଏତିକି ମୋର ରିକ୍ୱେଷ୍ଟ। ତ ଆଜିର ରେସିପି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଡେଫିନେଟ୍ଲି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣମାନେ ସମସ୍ତେ ଏଇ ରେସିପି ବନେଇଲା ପରେ ମୋତେ ଡେଫିନେଟ୍ଲି ଜଣେଇବେ କମେଣ୍ଟ ମାଧ୍ୟମରେ। ସୋ ଥ୍ୟାଙ୍କ ୟୁ ସୋ ମଚ୍।